हाय हेलो नमस्कार जय जगन्नाथ, वेलकम बैक टू आवर यूट्यूब चैनल रजनीकांत आर के। आज मैडम कर मनोटी खुशी कौन भाई खुशी होते आज गेटअप चेंज हो जाइए। आज मैडम नुआ चश्मा लगे मैंने चश्मा पावर थी आगर कि लंग टर्म है यूज कर ना दि चार दिन है पिंधे चश्मा जो मुंड एम पिंधा आउ नाई ना मुंड पिंधा तापर एत मुंड पिंधा भितर आउ कि देखा आई टेस्ट करवा आई टेस्ट कला बेलू पावर केत कमी गोटे आखि 0.75 पावर कमी गोटे आखि 0.25 कमी डॉक्टर कला मुंड पिंधा कौन हम से जाऊ मैडम आज नुआ फ्रेम आनी गोटे पसंद था कि मत बहुत बढ़िया लगेगा बोली रिभांस ये खाना खाऊँ रिभांस भी दुष्ट खाऊँ हमु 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 पापा हमु हमु ओके जो मैंने मो चैनल को सब्सक्राइब कर रखिंट थैंक यू सो मच जो मैंने सब्सक्राइब करना प्लीज सब्सक्राइब कर सो आम ढेकाना आसलू आई टेस्ट करने कि कम अच्छी आम अच्छे बड़नानी घर अच्छे ओके चल देख बड़नानी आज कौन डेलीशियस एक्चुअली चिकेन कर बनाऊे टे हालाका सहित कथ हो पुणी आम बाहर आम कम ओके तो वीडियो को सब देखते मोल शेष जहाँ देखते वीडियो को लाइक करते शेयर करते और चैनल को सब्सक्राइब करने को बिल्कुल भी भूलो ना और बेल आइकन को दबाई दिखाँ ताकि सब वीडियोर लाइव नोटिफिकेशन आपण पाक जल्दी पहुँची जी आसन देखा कौन बनानी पुणी थर जगन्नाथ पुणी थर आप यूट्यूब चैनल आज जाए आज एक्चुअली बढ़िया चिकेन करी बनई गोटे पीस चाखी बहुत सुंदर होगा लगुच आपण मैंने आम खाइबा आपर आपड़ भी जाने के लगुच आ कौन कह मोर गोटे यूट्यूब चैनल खोली दे तोर यूट्यूब चैनल बनी नहीं जाए बनब खूब शीघ्र तोर बहुत डिमांड पब्लिक डिमांड तोर बनब यूट्यूब चैनल जल्दी रोसेटा छाड़ी तो अच्छा तोर बनेदे यहाँ बड़ा चकुड़ी हूँ टे जलखा कर गोटे डॉक्टर पाक जबार अच्छे चलो आगे प्रोसीड कर मिताली मैडम शाढ़ी कि चलिए तो जल्दी पसंद कर जा भल अच भेटल अच्छे भल कटन तो ना ना कौटा सही चेक चेक टाइप आने दे जल्दी बाज एक गोटे बोलते बर्षा टा छाड़ जाइए ना आम बेस हाँ आम बर्षा टा से पाखे कि बर्षा एक घर को फेर चश्मा मुंड चश्मा पावर कमी जाए रिभांस दुष्ट हो चुकी पापा पापा दुष्ट हो ची पापा हेलो हाय रिभांस पड़ी पड़ी नहीं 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 हाथ रे ना मजा सब धरिकी चले सब कौन एटा कहार एटा कहार बाबा देवी कौन अच्छी रिवाज तार चल खेल कौटा दे दे
ଆଜି ଗାଁରେ ପ୍ରବଳ ବର୍ଷା କାଚିଛି। ଆମେ ଢେଙ୍କାନାଳ ଥିଲାବେଳେ ସେଠି ବର୍ଷା ହେଉଥିଲା, କିନ୍ତୁ ଗାଁରେ ସବୁଠୁ ବେଶୀ ବେଶୀ ବର୍ଷା କାଚିଛି ଆଜି। ମାନେ ନାହିଁ ନଥିବା ବର୍ଷା କୁଆଡ଼େ ଦେଢ଼ ଘଣ୍ଟା ଦୁଇ ଘଣ୍ଟା କାଳେ ପ୍ରବଳ ବର୍ଷିଛି ଆଜି। ପୁରା ବର୍ଷା ସାଙ୍ଗକୁ ଧୂଆଁ ଧୂଆଁ ପାଗ ହୋଇଯାଇଛି, ବଢ଼ିଆ ଲାଗୁଛି ପାଗ, ଥଣ୍ଡା ପୁରା। ଆକାଶରେ ଆହୁରି ବି ହାଲକା ହାଲକା ମେଘ ଅଛି, ରାତିରେ ଯଦି ବର୍ଷା ହେବ ପୁଣି ଆହୁରି ଭଲ କଥା। ଯାହା ହେଉ, ଆଜି ଗୋଟେ ଭାରି ବିଜି ଦିନ, କାରଣ କାଲି ନାଇଟ୍ ଡ୍ୟୁଟି ସାରିକି ଶୋଇଲା ବେଳକୁ ପାଖାପାଖି 2:30 ହେଇଥିଲା, ପୁଣି ଆର୍ଲି ମର୍ଣ୍ଣିଂ ଆଜି ଜଲ୍ଦି ଉଠିବାକୁ ପଡ଼ିଲା, ପାଖାପାଖି 6:30 ଉଠିକି ପୁଣି ଘର ସବୁ କାମ ପୂଜା ସାରି ଇଏ ସାରି ସବୁ ଏମିତି କାମ ସାରିକି ଆମେ ଗଲୁ ଦେହ ଦେଖିବା ପାଇଁ, କାରଣ କାଲି ମିତାଲ ଦେହଟି ହଠାତ୍ କି କାଲି ଦିନସାରା ତା'ର ମୁଣ୍ଡ ବିନ୍ଧା ହେଉଥିଲା। ଆକ୍ଚୁଆଲି ସେ ଚଷମା ଯେଉଁ ଲଗାଏ ଫ୍ରେମ୍ ଚଷମା ଯେଉଁ ଲଗାଉଥିଲା, ଚଷମାରେ କ'ଣ ହେଇଛି, ବହୁତ ଦିନ ସେ ଆଇ ଟେଷ୍ଟ କରିନଥିଲା ଆଉ ଟିକେ ଟିକେ ମୁଣ୍ଡ ହାଲକା ବିନ୍ଧା ହେଉଥିଲା, ସେଥିପାଇଁ ତେଣୁ ସେ 2-4 ଦିନ ସେ ଚଷମା ପୁରା କଣ୍ଟିନ୍ୟୁସଲି ୟୁଜ୍ କଲା, ମୁଣ୍ଡ ପୁରା କଣ୍ଟିନ୍ୟୁସଲି ବିନ୍ଧି ଚାଲିଲା। ତା'ପରେ କାଲି ଦିନସାରା ପ୍ରବଳ ବିନ୍ଧା ହେଲା ମୁଣ୍ଡ, ତା'ପରେ ଚଷମା ଯୋଗୁଁ ଆମେ ଭାବିଲୁ କ'ଣ ଗ୍ୟାସ୍ ବି ହେଇଗଲା, ବାନ୍ତି ଫାନ୍ତି ବି କଲା ମୁଣ୍ଡ ବିନ୍ଧା ଯୋଗୁଁ। ତା'ପରେ ଆମେ କହିଲା ଆମେ ଟିକେ ଟେଷ୍ଟ କରିଦେବା, ଟେଷ୍ଟ କଲାବେଳକୁ ପାଖାପାଖି ମାନେ ହାଫ୍ ହାଫ୍ ସବୁ କମିଯାଇଛି ତା'ର ପାୱାର, ମାନେ -1.5ରୁ -0.75, ତା'ପରେ 1.25ରୁ 1, ଏମିତି ପୁରା କମିଯାଇଛି। ସୋ ଡକ୍ଟର କହିଲେ ସେଥିପାଇଁ ମୁଣ୍ଡ ବିନ୍ଧା ବେସିକାଲି ହେଉଥିଲା। ଏମିତି ସବୁ କାମଦାମ ସାରିକି ତା ଲିଜାନି ବଢ଼ିଆ ଚିକେନ୍ ବନେଇଥିଲା, ବାପଡ଼ ନେଇ ଆସିଥିଲି, ନେଇ ଆସିକି ଖାଇଲୁ ଘରେ, ଖାଇ ପିଇକି ପାଖାପାଖି ଲଞ୍ଚ କଲାବେଳକୁ 3 ପରେ ହେଇଗଲା, 3:30 ହେଲା ଲଞ୍ଚ କରିକି ଉଠିଲା ବେଳକୁ। ପୁଅ ତ ଶୋଇଲାନି, ଟିକେ ରେଷ୍ଟ ନେବି ବୋଲି ଭାବୁଥିଲି କିନ୍ତୁ ଶୋଇ ହେଲାନି, ବାଡ଼େଇଲା ପୁଅଟା ଖାଲି ଖେଳିଲା। ଆଉ ଏବେ ତ ଟିକେ ଏମିତି ଛାତରେ 5-10 ବୁଲାବୁଲି କରିବାକୁ ପଳେଇ ଆସିଲି, ଟିକେ ମାଇଣ୍ଡ ରିଫ୍ରେସ୍ କରିକି ପୁଣି ଯାଇକି 9 ଅଫିସ୍ ଡ୍ୟୁଟି କରିବାର ଅଛି। ଘର କାମ ସରିଲା, ଘର ଡ୍ୟୁଟି ସରିଲା, ଫ୍ୟାମିଲି ଡ୍ୟୁଟି, ବର୍ତ୍ତମାନ ଅଫିସ୍ ଡ୍ୟୁଟି। ଆଉ ବିଦ୍ୟାଳୟ ବି କିଛି କିଣାକିଣି ହାଲକା ଥିଲା, ଶାଢ଼ୀ କିଛି, ସୋ ଏମିତି ଏମିତି ଭିତରେ ଚାଲିଛି, ରଥ ଚାଲିଛି ଆଉ କାମ ଚାଲିଛି, ସବୁ ଚାଲିଛି। ବାପାଙ୍କର ବି ଦେହ ଦେଖେଇବାର ଥିଲା, ବାପାଙ୍କର ବି ଦେହ ଦେଖେଇଦେଲି, ସବୁ କାମଦାମ ସାରିକି ଆସି ଘରେ ଢୁକିଛୁ ଆଉ। ଆଉ କ'ଣ, ଆଜିର ବ୍ଲଗ୍ରେ ବିଶେଷ କିଛି ମାନେ ପ୍ରବଳ ବର୍ଷା ହେଲା, ମଝିରେ ଆଉ କିଛି ଦେଖେଇ ହେଲାନି, ବର୍ଷା ସେଠି ବି ଟାମୁନି ବି ଚାଲିଥିଲା ଜୋରେ। ସେ ଯାହା ହଉ, ଭଲ ଭଲ ଠାକୁରଙ୍କ ଦେହରେ ସବୁ ଦେଖିଲୁ, ସବୁ ଠିକ୍ଠାକ୍ ଅଛି, ସବୁ ଭଲ ଅଛି, ବୁଲାବୁଲି ସବୁ ସରିଲା, ଖିଆପିଆ କରି ରେଷ୍ଟ କରି ବର୍ତ୍ତମାନ କର୍ତ୍ତବ୍ୟକୁ ବାହାରିବା। ଆଉ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନ୍ରେ ଜଣେଇବେ। ଆଉ ମୁଁ ଏଇଟା ନୋଟିସ୍ କରିଛି, ବହୁତ ସାରା ବନ୍ଧୁମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ସେୟାର କରୁନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରନ୍ତୁ, କାରଣ ସେସବୁ ଜିନିଷ ଆମକୁ ଆହୁରି ୟୁଟ୍ୟୁବ୍ ପ୍ରତି ଇଚ୍ଛା ପ୍ରକାଶ କରାଏ କି ଆମେ ଆଉ ଟିକିଏ ଅଧିକ ଭିଡ଼ିଓ ବନେଇବୁ, ଆପଣଙ୍କ ସହିତ ଆହୁରି ଇଣ୍ଟରାକ୍ଟ କରିବୁ। କାରଣ ମାନେ ଜିନିଷ ହେଉଛି କ'ଣ, ଗୋଟେ ରେସ୍ପନ୍ସ ଗୋଟେ ଏମିତି ଜିନିଷ ଯେଉଁଟାକି ମନରେ ବହୁତ ସାରା ସାହସ ଆଉ ଇଚ୍ଛା ଶକ୍ତି ମାନେ ଭରିଦିଏ, ଠିକ୍ ଅଛି। ଯଦି ଆପଣମାନେ ଭିଡ଼ିଓକୁ ବହୁତ ସଂଖ୍ୟାରେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବର୍ସ ଆପଣ ସବସ୍କ୍ରାଇବ୍ କରିକି ମୋ ସବସ୍କ୍ରାଇବର୍ କାଉଣ୍ଟ ବଢ଼େଇବେ, ସମୟରେ ଖୁସି ଲାଗେ, ଯାହା ହଉ ମାନେ ସମସ୍ତଙ୍କ ହୃଦୟ ଖୁସି ହେଉଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ଦେଖୁଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, ରିଅଲି ଆଇ ଆପ୍ରିସିଏଟ୍ କି ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି ବୋଲି ଚ୍ୟାନେଲ୍ ବଢ଼ି ଚାଲିଛି, ଆଗକୁ ବି ବଢ଼ିବ, ସେମିତି ଭଲ ପାଇବା ଦେଉଥାନ୍ତୁ, ଆହୁରି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ, ସେମିତି ଆହୁରି ଭଲ ଭଲ ବ୍ଲଗ୍ସ ଦେଖିବା ପାଇଁ ବହୁତ କିଛି ଆସିବା ପାଇଁ ଆପଣ ମୋ ଚ୍ୟାନେଲ୍ ସହିତ କଣ୍ଟାକ୍ଟରେ ରହିପାରନ୍ତି। ଓକେ, ସୋ ମୁଁ ବି ମାନେ ଅପସନ୍ ଥାଏ ବୋଲି ମୁଁ ଗୋଟେ କରିଦେଇଛି, ମୋ ଚ୍ୟାନେଲ୍ରେ ଜଏନ୍ ବି ଗୋଟେ ରଖିଦେଇଛି, କି ଯିଏ ଚାହିଁବେ କି ଚ୍ୟାନେଲ୍ ଜଏନ୍ କରିପାରିବେ, ଦାଟ୍ ମାନେ ସେଇଟା ପେମେଣ୍ଟ ବାଲା, ବଟ୍ ସେଥିପାଇଁ ମୁଁ କାହାକୁ ସେଇଟା ଫୋର୍ସଫୁଲି କେବେ ବି କହେନି, କି ସେଇଟା ମୁଁ ମାନେ ଯେହେତୁ ୟୁଟ୍ୟୁବ୍ ଗୋଟେ ଫ୍ୟାସିଲିଟି ଦେଉଛି, ସେ ଫ୍ୟାସିଲିଟିକୁ ଆମେ ବି ୟୁଟିଲାଇଜ୍ କରିବା ପାଇଁ ହିଁ ଆମେ ତାକୁ ଅପସନ୍କୁ ଆଣୁଛୁ। ସୋ ଯେଉଁମାନେ ବି ମୁଁ 2 ଆକ୍ଚୁଆଲି ପର୍କ ରଖିଛି, ଯେଉଁମାନେ ବି ଦେଖିପାରିବେ ସେ ପର୍କସ୍, ଯାହାକୁ ଭଲ ଲାଗେ ସେ ଜଏନ୍ କରିପାରିଲେ ନିଶ୍ଚୟ ଆମକୁ ବି ଆହୁରି ଖୁସି ଲାଗିବ, ଆମେ ଆହୁରି ବି କଣ୍ଟାକ୍ଟ କ୍ଲୋଜ୍ ହୋଇପାରିବା। ଓକେ, ଦେଖିବା କେମିତି କ'ଣ ଲାଗିଲା ଭିଡ଼ିଓ, ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ରହିଲି, ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ ବାଏ।